ଦେଖନ୍ତୁ, ସମାଧାନ ସବୁ ବେଳେବେଳେ ହିତାଧିକାରୀମାନେ, ଆଜି ମୁଁ ତ ଦେଖୁଥିଲି ବହୁତ କ୍ୟାନ୍ସର ପେସେଣ୍ଟ ଆସୁଛନ୍ତି। ଆଜି ବି ମଧ୍ୟ ବିଏସ୍କେୱାଇରେ ଟ୍ରିଟମେଣ୍ଟ ହେଉଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଟ୍ରିଟମେଣ୍ଟ ଠିକ୍ସେ, ଯେଉଁ ଜାଗାରେ ପ୍ରୋବ୍ଲେମ୍ ହେଉଛି ତାକୁ ସରକାର ଆଡ୍ରେସ୍ କରନ୍ତୁ। ଜିଲ୍ଲାପାଳ ନିଜେ ଆସୁଛନ୍ତି ବୁଝିବା ପାଇଁ। ଆଉ ଆପଣ ଦେଖିବେ, ଖାଲି ସେଇଟା ନୁହେଁ, ଲୋକଙ୍କ ଭିତରେ ଘର କଥା ମଧ୍ୟ ଯେଉଁମାନେ କିଛି କିଛି ଅଛନ୍ତି କହୁଛନ୍ତି। କିନ୍ତୁ ଯେତେବେଳେ ସରକାର, କେନ୍ଦ୍ର ସରକାର ଘର ଦେବେ, ଆଲଟମେଣ୍ଟ କରିବେ, ସେତେବେଳେ ଯାଇକି ଆସିବ। କିଛି ନୂଆ ଭତ୍ତା ପାଇଁ ବି ବୋଧେ ମେଜର ଯେତିକି ଆପ୍ଲିକେସନ୍ ଆସିଥିଲା, ଆଜି ମୁଁ ଦେଖିଲି 179 ମାନେ ଆପ୍ଲିକେସନ୍ ଆଜି ଅଭିଯୋଗ ଶୁଣାଣି ପତ୍ରରେ ଆଜି ରିସିଭ୍ କରାଯାଇଛି। 179 ଭିତରୁ ମୁଁ ଭାବୁଛି ଯେଉଁଗୁଡ଼ାକ ମିନିମମ୍ ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ା ହେଇପାରିବ, ସେଗୁଡ଼ାକ ପ୍ରାୟ ହେଇଯିବ। କିନ୍ତୁ ମେଜର କଥା ରହିଲା, ଘର କଥା ରହିଲା ଆଉ ନୂଆ ଭତ୍ତା କଥା ସେମାନେ ଇଏ କରୁଛନ୍ତି। ନୂଆ ଭତ୍ତା, ଘର ଆଉ ସବୁଠୁ ବଡ଼ ଜିନିଷ ହେଉଛି ହେଲ୍ଥରେ ବହୁତ ପ୍ରୋବ୍ଲେମ୍ ହେଉଛି। କ୍ୟାନ୍ସର ବହୁତ ପେସେଣ୍ଟସ୍ ଅଛନ୍ତି, ଯେଉଁମାନଙ୍କର କି ମାନେ କ୍ୟାନ୍ସରର ଟ୍ରିଟମେଣ୍ଟ ପରେ ପଇସା ସରିଯାଇଛି, ସେମାନେ ଆଉ କିଛି ପଇସା ଡିମାଣ୍ଡ କରୁଛନ୍ତି। ତାଙ୍କୁ କହିଛନ୍ତି ସରକାରଙ୍କ ତରଫରୁ କ'ଣ ହେଇପାରିବ, ସେଟା ମଧ୍ୟ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ବିଏସ୍କେୱାଇ କାର୍ଡ଼ ଆକ୍ଟିଭ୍ ଅଛି କି ବର୍ତ୍ତମାନ? ଏବେ ବିଏସ୍କେୱାଇ କାର୍ଡ଼ ଏବେ ଆକ୍ଟିଭ୍ ଅଛି, ବଟ୍ କିଛି ତା ଭିତରୁ କହୁଛନ୍ତି ଯେ ଆମେ ଟ୍ରିଟମେଣ୍ଟ ହେବାକୁ ଗଲେ ବି ବେଳେବେଳେ ଆମକୁ ରେସ୍ପଣ୍ଡ କରୁନାହାନ୍ତି। ଅନେକ ହସ୍ପିଟାଲ ରେସ୍ପଣ୍ଡ ଡିନାଏ କରୁଛନ୍ତି, ଅନେକ ହସ୍ପିଟାଲ ରେସ୍ପଣ୍ଡ କରୁନାହାନ୍ତି। କିନ୍ତୁ ମୁଁ ଅନୁରୋଧ କରିବି ଯେ ବିଏସ୍କେୱାଇ କାର୍ଡ଼ ଯେତେବେଳେ ଯାଏ ମାନେ ସରକାର ତ ତାକୁ ଇଏ କରିନାହାନ୍ତି, ବ୍ୟାନ୍ କରିନାହାନ୍ତି, ତେଣୁ ଆୟୁଷ୍ମାନ ଏପର୍ଯ୍ୟନ୍ତ କାହା ପାଖକୁ ଯାଇନି। ବିଏସ୍କେୱାଇ କାର୍ଡ଼ଟାକୁ ଯେମିତି ହେଲେ ସେମାନେ ମାନେ କେମିତି ଏଣ୍ଟରଟେନ୍ କରନ୍ତୁ, ସେମାନଙ୍କୁ ହିଁ କୁହାଯାଇଛି। ସିଡିଓ ବି କହିଛନ୍ତି ଆମେ ମଧ୍ୟ କରିବୁ ବୋଲି। ବର୍ତ୍ତମାନ ପାନୀୟ ଜଳ ସମସ୍ୟା ବି ଯାଇନି, ଦୂର ହେଇନି। ଏବେ ବି ଗୋଳିଆ ପାଣି ଲୋକ ପିଉଛନ୍ତି। ଦେଖନ୍ତୁ, ଗୋଳିଆ ପାଣି ପିଉଛନ୍ତି, ସେଇ ଆପ୍ଲିକେସନ୍ ମଧ୍ୟ କଲଣ ପଞ୍ଚାୟତରୁ ଆସିଥିଲା। କିନ୍ତୁ ଗୋଳିଆ ପାଣି ଯେଉଁ ପଞ୍ଚାୟତ କଥା ଆସିଛି, ତାଙ୍କର ନୂଆ ପାଇପ୍ ଲାଇନ୍ କାମ ମଧ୍ୟ, ମେଗା ପାଇପ୍ ୱାଟରର କାମ ମଧ୍ୟ ଚାଲୁ ହେଇଛି। ଟାଇମ୍ ଲାଗିବ। କିନ୍ତୁ ଯେଉଁଠି ବି ମ୍ୟାଡ଼ାମ୍ କହିଲେ, ଯେଉଁ ଜାଗାରେ ବି ତାଙ୍କୁ ଲେଖିକି ବି ଦିଆହେଲା, ଯେଉଁ ଜାଗାରେ ଗୋଳିଆ ପାଣି ବାହାରୁଛି, ତାର ଯଦି ମାନେ ତୁରନ୍ତ କିଛି ସମାଧାନ ହେଇପାରିବ ଯଦି, ଯେଉଁଟା କମ୍ କଷ୍ଟରେ, କାହିଁକିନା ଯେହେତୁ ମେଗା ପାଇପ୍ ପ୍ରୋଜେକ୍ଟରେ ପଡ଼ିଛି, ଯଦି ମାଇଲ ମାଇଲ ବାଟ ଧରିକି ଆପଣଙ୍କୁ ପାଇପ୍ ଚେଞ୍ଜ କରିବାକୁ ପଡ଼ିବ, ସେଇଟା ସମ୍ଭବପର ନୁହେଁ। ତାଙ୍କ ପାଇଁ ପୁଣି ନୂଆ ଟ୍ୟୁବୱେଲ୍ ବସାଇବା ପାଇଁ ମଧ୍ୟ ମ୍ୟାଡ଼ାମ୍ ମାନେ କହିଛନ୍ତି। ସେଟା ହେଲେ ବି ପାନୀୟ ଜଳଟା ଭଲ ଭାବରେ ପାଇଯିବେ। ଧନ୍ୟବାଦ। ଗ୍ରହଣ କରାଗଲା ଆଉ କେତେ ସମାଧାନ କରାଗଲା? ଆଜି ରସୁଲପୁର ବ୍ଲକରେ ଜଏଣ୍ଟ ପବ୍ଲିକ୍ ଗ୍ରିଭେନ୍ସ ହିୟରିଂ ହେଇଛି, ଯେଉଁଟାରେ ଗୁଡ଼ାଏ ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍ ଏବଂ କମ୍ୟୁନିଟି ଗ୍ରିଭେନ୍ସେସ୍ ବି ମଧ୍ୟ କିଛି ଗୁଡ଼ାକ ପାଇଛି। ଗୁଡ଼ାଏ ଗ୍ରିଭେନ୍ସେସ୍ ଗୁଡ଼ାକ ଅନ୍ the spot ମଧ୍ୟ ରେକ୍ଟିଫିକେସନ୍ ହେଇଛି। ତା ଛଡ଼ା ଯେଉଁଟା ବି ଗ୍ରିଭେନ୍ସେସ୍ ରହିଯାଇଛି, ସେଇଗୁଡ଼ାକ ଫଲୋ ଅପ୍ କରିକି ତାଙ୍କୁ ଲଜିକାଲ୍ କନକ୍ଲୁଜନ୍। Thank you.